14 जून 1947 ଏହି ଦିନ ଫ୍ରାନ୍ସ ପାଇଁ ସବୁଠାରୁ ଖରାପ ଦିନ। ଫ୍ରାନ୍ସର ସମଗ୍ର ଇତିହାସରେ 14 ଜୁନ୍ 1940 ଦିନ ହିଁ ସବୁଠାରୁ ଏକ କଳା ଦିନ, କାରଣ ଫ୍ରାନ୍ସର ପ୍ରମୁଖ ପ୍ୟାରିସ୍ ସହରରେ ମାର୍ଚ୍ଚ କରୁଥିଲେ ଜର୍ମାନୀ ସୈନ୍ୟ। ତତ୍କାଳୀନ ସାରା ବିଶ୍ୱରେ ସୁପର ପାୱାର ବୋଲି ଆଖ୍ୟା ପାଇଥିବା ଫ୍ରାନ୍ସ ତାସର ପତ୍ତା ଭଳି ଗଡ଼ି ଯାଇଥିଲା, ଏବଂ ଯେଉଁ ଭାବରେ ଶୋଚନୀୟ ପରାସ୍ତ ଫ୍ରାନ୍ସ ବହନ କରିଥିଲା ତା ବି 7 ସପ୍ତାହ ମଧ୍ୟରେ। ଚାହୁଁ ଚାହୁଁ ମାଡ଼ି ଆସିଥିଲେ ଜର୍ମାନୀ ସେନା ଏବଂ ଫସି ଯାଇଥିଲା ଫ୍ରାନ୍ସ ଗୁରୁତର ଚକ୍ରବ୍ୟୁହରେ। 10 ଜୁନ୍ 1940 ପ୍ୟାରିସ୍ ଛାଡ଼ିଲେ ଫ୍ରାନ୍ସ ସରକାର ଏକ ଚାପରେ ପଡ଼ି ଏହି ଦିନ ଫ୍ରାନ୍ସର ସରକାର ପ୍ୟାରିସ୍ ଛାଡ଼ି ଦେଇଥିଲେ। 13 ଜୁନ୍ 1940 ପ୍ୟାରିସ୍ ଏକ ଅସୁରକ୍ଷିତ ସହର ରୂପରେ ଘୋଷଣା ହୋଇଯାଇଥିଲା। ଭୟରେ ଲୋକମାନେ ଯିଏ ଯୁଆଡ଼େ ପାରିଲେ ପ୍ୟାରିସ୍ ସହର ଛାଡ଼ି ଚାଲିଯାଇଥିଲେ। ଆଉ ଏହି ଦିନ ହିଁ ଆମେରିକାରେ ଥିବା ଜଣେ ଫ୍ରାନ୍ସିସ୍ ରାଜଦୂତ ବଲେଟ୍ ୱର୍ନେ ଆମେରିକା ସରକାରଙ୍କୁ କହିଥିଲେ କି ପ୍ୟାରିସ୍ ସହର ସମ୍ପୂର୍ଣ୍ଣ ବିପଦ ଘେରରେ। 14 ଜୁନ୍ 1940 ସେହିଦିନ ପ୍ୟାରିସରେ ଦେଖାଗଲା ରାଜରାସ୍ତାରେ ମାର୍ଚ୍ଚ କରୁଛନ୍ତି ଜର୍ମାନୀ ସୈନିକ। କେମିତି ହେଲା ଏମିତି ଏକ ସୁପର ପାୱାରର ପତନ? ଫ୍ରାନ୍ସକୁ ସୁପର ପାୱାର ବୋଲି ଏଇଥିପାଇଁ କୁହାଯିବ ଯେ ସେତେବେଳକୁ ଫ୍ରାନ୍ସ ପାଖରେ 15 ଲକ୍ଷ ସୈନ୍ୟ ଥିଲେ। ଏହା ପରେ ପରେ ବ୍ରିଟିଶ ସହ ଫ୍ରାନ୍ସର ସହଯୋଗିତା ଯୋଗୁଁ ଏହି ସୈନ୍ୟ ସଂଖ୍ୟା ବୃଦ୍ଧି ପାଇଥିଲା 33 ଲକ୍ଷ। ଫ୍ରାନ୍ସ ପାଖରେ ସେତେବେଳେ ଥିଲା 4000 ଟ୍ୟାଙ୍କ, 3000 ଏୟାରକ୍ରାଫ୍ଟ କ୍ୟାରିୟର, ଆଉ ପାଖରେ ଥିଲା ମ୍ୟାଗ୍ନେଟ୍ ଲାଇନ୍। ତାପରେ ବି ମାତ୍ର 7 ସପ୍ତାହରେ ଏହି ସୁପର ପାୱାର ଏମିତି ରୂପରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା ଯାହାକୁ ପାଦର ବୁଟରେ ଦଳି ଦେଇଥିଲେ ଜର୍ମାନୀ ସୈନିକମାନେ। ଏ ଘଟଣା କୌଣସି ଚଳଚ୍ଚିତ୍ରଠୁ କମ୍ ନୁହଁ। ଜାଣିବା ଏ ଘଟଣା ସମ୍ପର୍କରେ, ସେତେବେଳକୁ ପ୍ରଥମ ବିଶ୍ୱଯୁଦ୍ଧ ସରି ଆସିଥାଏ, ତାପରଠୁ ଆରମ୍ଭ ହେଲା ଫ୍ରାନ୍ସ ପତନର ଏକ ବିରାଟ କାହାଣୀ। କାହାଣୀର ଆରମ୍ଭରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଜର୍ମାନୀକୁ ହରାଇଥିଲା ଫ୍ରାନ୍ସ, ଏପରିକି ଜର୍ମାନୀର ଅନେକ ଅଞ୍ଚଳକୁ କବ୍ଜା କରିନେଇଥିଲା ଫ୍ରାନ୍ସ, ଏବଂ ଜର୍ମାନୀ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ମଧ୍ୟ ଲଗାଇ ଦେଇଥିଲା ଫ୍ରାନ୍ସ। କିନ୍ତୁ ଫ୍ରାନ୍ସ ଜାଣିଥିଲା ଜର୍ମାନୀ ରକ୍ତରେ ହାର ମାରିବା ସହଜରେ ନଥାଏ, ଆଜି ନହେଲେ କାଲି ଜର୍ମାନୀ ଅବଶ୍ୟ ବିଦ୍ରୋହ କରିବ। ଏଇଥିପାଇଁ ପ୍ରଥମରୁ ହିଁ ଏକ ଜର୍ମାନ ଏବଂ ଫ୍ରାନ୍ସକୁ ଯେଉଁ ସୀମା ଲାଗିଥାଏ ଏହି ସୀମାରେ ହିଁ ଫ୍ରାନ୍ସ ତିଆରି କଲା ମ୍ୟାଗ୍ନେଟ୍ ଲାଇନ୍। ମ୍ୟାଗ୍ନେଟ୍ ଲାଇନ୍ ସମ୍ପର୍କରେ ପ୍ରଥମରୁ କହିଯାଏ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମାଟି ଉପରେ ଟ୍ରେଞ୍ଚ ଖୋଳି ସୈନ୍ୟମାନେ ଲୁଚି ରହିଥିବା କଥା ଆପଣ ନିଶ୍ଚିତ ଜାଣିଥିବେ। ଏହା ତାହାର ଏକ ବର୍ଦ୍ଧିତ ସଂସ୍କରଣ ଥିଲା। ମ୍ୟାଗ୍ନେଟ୍ ଲାଇନ୍ ଅନୁଯାୟୀ ଏଭଳି ଏକ ଟ୍ରେଞ୍ଚ ତ ଖୋଳାଯାଇଥିଲା, କିନ୍ତୁ ଏହାକୁ ଏକ କଂକ୍ରିଟ୍ରେ ପରିଣତ କରାଯାଇଥିଲା ଏବଂ ବଙ୍କର ଭଳି ଉପସ୍ଥାପନା କରାଯାଇଥିଲା, ଯାହାକି ଯେକୌଣସି ସୈନ୍ୟ ପାଇଁ ଏହି ଲାଇନ୍କୁ ଭେଦ କରିବାର ସାମର୍ଥ୍ୟ ନଥିଲା। ତେଣୁ ମ୍ୟାଗ୍ନେଟ୍ ଲାଇନ୍କୁ ତିଆରି କରି ଫ୍ରାନ୍ସ ଜର୍ମାନୀଠାରୁ ସବୁଦିନ ମୁକ୍ତି ପାଇବାର ଏକ ସୁରକ୍ଷା ବଳୟ ତିଆରି କରିଛି ବୋଲି ଭାବି ନେଇଥିଲା। ଏପଟେ ଜର୍ମାନୀ ଅପେକ୍ଷା କରିଥିଲା ଏକ ନାୟକକୁ। ତେବେ ଇତିମଧ୍ୟରେ ଆମେ ସମସ୍ତେ ଜାଣିଛେ ହିଟଲର ଆସିବା ପରେ ଜର୍ମାନ ସେନା ମଜବୁତ ହୋଇଥିଲା। ହିଟଲର ଆସୁ ଆସୁ ନିଜ ସେନାକୁ ପରିଚାଳିତ କରିବା ପାଇଁ ଲାଗି ପଡ଼ିଲେ। ହିଟଲରଙ୍କ ମତରେ ସେନା ଯେତିକି ଦକ୍ଷ ହେବେ, କମ୍ ସେନା ଥିଲେ ମଧ୍ୟ ବିଶ୍ୱକୁ ବିଜୟ କରିହେବ। ଗୋଟିଏ ପଟେ ଫ୍ରାନ୍ସ ମ୍ୟାଗ୍ନେଟ୍ ଲାଇନ୍କୁ ତିଆରି କରିବା ବେଳେ ଏକ ମସ୍ତ ବଡ଼ ଭୁଲ କରିଥିଲା, ତାହା ଥିଲା ବେଲଜିୟମ ରାସ୍ତାକୁ ଖୋଲା ଛାଡ଼ିବା। ମ୍ୟାଗ୍ନେଟ୍ ଲାଇନ୍ର ନିର୍ମାଣ କରିବାରେ ଫ୍ରାନ୍ସ ଯେତିକି ସମୟ ବ୍ୟସ୍ତ କରିଥିଲା, ଫ୍ରାନ୍ସ ଯେତିକି ସମୟ ଖର୍ଚ୍ଚ କରିଥିଲା, ହିଟଲର ସେତିକି ବେଳେ ନିଜ ବାୟୁସେନାକୁ ମଜବୁତ କରିବାରେ ଲାଗି ପଡ଼ିଥିଲେ, ଏବଂ ଯାହାକୁ ଲିପ୍ତୁ ଭାଷା ନାମକ ଏକ ନାଁ ଦେଇଥିଲେ। ତେବେ ସବୁଠୁ ବଡ଼ କଥା, ଇତିମଧ୍ୟରେ ହିଟଲର ଜାଣିଥିଲେ ତାଙ୍କ ପାଖରେ ଟ୍ୟାଙ୍କ କମ୍ ଅଛି, କିନ୍ତୁ ଯେତକ ବି ଅଛି ସେତକକୁ ସିଏ ରେଡ଼ିଓ କମ୍ୟୁନିକେସନରେ ପରିବର୍ତ୍ତନ କରିଥିଲେ। ଅର୍ଥାତ୍ ଗୋଟିଏ ଟ୍ୟାଙ୍କ ଆଉ ଗୋଟିଏ ଟ୍ୟାଙ୍କକୁ ରେଡ଼ିଓ କମ୍ୟୁନିକେସନ ଜରିଆରେ
ବାର୍ତ୍ତା ପଠାଉଥିଲା। ତେବେ ସବୁଠୁ ବଡ଼ କଥା ହେଲା ହିଟଲର ନିଜ ବିମାନ ସେନାକୁ ଏତେ ମଜବୁତ କରିଥିଲେ ଯେ ପାଖାପାଖି ତାଙ୍କ ପାଖରେ 5,500 ବିମାନ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ତାହା ଥିଲା ଫ୍ରାନ୍ସର ଗୋଟିଏ ବିମାନ ଅର୍ଥାତ୍ ଜର୍ମାନୀର 2 ବିମାନ ହିସାବରେ। ଇତିହାସରେ ଯେଉଁ ବ୍ଲିଜ୍ କ୍ରିକ୍ ୱାର୍ ବିଷୟରେ ସମସ୍ତେ ଜାଣିଛନ୍ତି, ଯାହାକି ଜର୍ମାନ ପ୍ରଚଳନ କରିଥିଲା, ପ୍ରକୃତରେ ଏହି ୱାର୍ ଟେକ୍ନୋଲୋଜି ଫ୍ରାନ୍ସର ଜଣେ ଜେନେରାଲ ନିର୍ମାଣ କରିଥିଲେ, ଯାହାକୁ ଫ୍ରାନ୍ସ କାର୍ଯ୍ୟକାରୀ ନକରି ଜର୍ମାନର ଜେନେରାଲ ଗୁଣ୍ଡେରିଆନ୍ ସବୁବେଳେ କାର୍ଯ୍ୟ କରିଥିଲେ। ଆଉ ଏହି ଟେକ୍ନିକ୍କୁ ବ୍ୟବହାର କରି ହିଁ ସେ ପୋଲାଣ୍ଡ ଉପରେ କବ୍ଜା କରିଥିଲେ। ସବୁଠୁ ବଡ଼ କଥା, ଯେତେବେଳେ ହିଟଲର ଜାଣିପାରିଲେ ଯେ ଏବେ ଯୁଦ୍ଧ କରିବାର ପ୍ରକୃତ ସ୍ଥିତି ଆସିଲା, ପ୍ରଥମେ ଦୃଷ୍ଟି ପକାଇଥିଲେ ୱେଷ୍ଟ ବା ପଶ୍ଚିମକୁ, ଯେଉଁଠି ରହିଥିଲା ବେଲଜିୟମ, ଲକ୍ସେମବର୍ଗ ଆଉ ଫ୍ରାନ୍ସ। ତେବେ ସବୁଠୁ ବଡ଼ କଥା, ଏମିତି ବି ବେଲଜିୟମ ରାସ୍ତାକୁ ଛାଡ଼ିଦେଲା ପରେ ଫ୍ରାନ୍ସ ଚିନ୍ତା କରିଥିଲା କି ଅନ୍ୟ ଏମିତି କୌଣସି ବାଟ ନାହିଁ ଯେଉଁଠି ଜର୍ମାନ ସେନା ପଶିଯିବ। କାରଣ ଏହି ମ୍ୟାପ୍କୁ ଦେଖନ୍ତୁ, ଇଏ ହେଲା ମ୍ୟାଗ୍ନେଟ୍ ଲାଇନ୍, ଏ ପାଖରେ ରହିଲା ବେଲଜିୟମ, ଆଉ ଏହାର ମଝିରେ ରହିଲା ଆର୍ଥନେସ୍ ଜଙ୍ଗଲ ବା ଭୟଙ୍କର ପାହାଡ଼ ଭରା ଜଙ୍ଗଲ। ଏଥିରେ ଶତ୍ରୁ ପଶି ଜର୍ମାନ ଭିତରକୁ ପଶିବା କଦାପି ସମ୍ଭବ ନଥିଲା, କିନ୍ତୁ ଜର୍ମାନୀ ଡିକ୍ସିନାରୀ ତ ଅସମ୍ଭବ ବୋଲି କିଛି ନଥିଲା। ହିଟଲରଙ୍କର ପ୍ଲାନିଂ ଅନୁଯାୟୀ ବା ଫ୍ରାନ୍ସର ଜେନେରାଲମାନଙ୍କର ଚିନ୍ତା ଅନୁଯାୟୀ ଗୋଟିଏ ରାସ୍ତା ଫାଙ୍କା ଥିଲା ଫ୍ରାନ୍ସ ଭିତରେ ପଶିବା, ତାହା ହେଉଛି ବେଲଜିୟମ ରାସ୍ତା। ଫ୍ରାନ୍ସର ସେନା ଜେନେରାଲମାନେ ମଧ୍ୟ ଭାବିଥିଲେ ଯଦି ଜର୍ମାନ ପଶେ ତାହେଲେ ବେଲଜିୟମ ରାସ୍ତାରେ ହିଁ ପଶିବ। ହିଟଲର ବି ଏହା ଚାହୁଁଥିଲେ କି ଫ୍ରାନ୍ସ ସେନାମାନେ ଭାବନ୍ତୁ କି ଜର୍ମାନ ସେନା ଫ୍ରାନ୍ସ ଭିତରେ ବେଲଜିୟମ ରାସ୍ତା ଦେଇ ପଶିବ, କିନ୍ତୁ ହିଟଲର ଏମାନେ ସମସ୍ତଙ୍କୁ ଆଗରେ ଟମାଟୋ ଦେଖାଇ ପଛରେ ଅଙ୍ଗୁର ଖାଇବାର ନିଷ୍ପତ୍ତି ନେଇଥିଲେ। ତେଣୁ ସର୍ବପ୍ରଥମେ ସେ ଗୋଟିଏ ପଟରୁ ଆକ୍ରମଣ କରିବା ଆରମ୍ଭ କରିଥିଲେ 9 ମେ 1940ରେ ହିଟଲରଙ୍କର ବାୟୁସେନା ହଠାତ୍ ଆକ୍ରମଣ କଲା ହଲାଣ୍ଡ, ଲକ୍ସେମବର୍ଗ ଆଉ ବେଲଜିୟମ ଉପରେ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ ମସ୍ତ ବଡ଼ ଭୁଲ କରିଥିଲେ ଫ୍ରାନ୍ସ ଆଉ ବ୍ରିଟିଶ ସେନାମାନେ। ଯେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା ସେତେବେଳେ ଅତର୍କିତ ଭାବରେ ଜର୍ମାନ ପ୍ରଥମେ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା, ଆଉ ଯେଉଁ ବ୍ଲିଜ୍କ୍ରିଗ୍ ୱାର୍ ଟେକ୍ନୋଲୋଜି ଗ୍ରହଣ କରିଥିଲା ଏଥିରେ ପୋଲାଣ୍ଡ ପରାସ୍ତ ହୋଇଥିଲା। ତେବେ ଏହି ବେଲଜିୟମ ରାସ୍ତାକୁ ଜର୍ମାନୀ ସେନା ନ ଆପଣେଇ ଆର୍ଦନେସ୍ ଜଙ୍ଗଲ ଆଡ଼କୁ ପଶିଯିବାର ସମ୍ଭାବନା ରହିଥିବା ଜଣେ ଫ୍ରାନ୍ସିସି ସେନା ବା ଜେନେରାଲ ଅନ୍ଦାଜା ଲଗାଇଥିଲେ। ତାଙ୍କ ନାଁ ଥିଲା ପିୟର୍ନେସ୍ ଚାର୍ଲସ, କିନ୍ତୁ ତାଙ୍କ କଥାକୁ କେହି ଠିକ୍ରେ ଶୁଣିନଥିଲେ ବା ବୁଝିବାକୁ ଚେଷ୍ଟା କରିନଥିଲେ। ବିଶ୍ୱଯୁଦ୍ଧ ପରେ ପରେ ଜର୍ମାନ ଯେତେବେଳେ ପୋଲାଣ୍ଡକୁ ହରାଇଥିଲା ସେତେବେଳେ ଜର୍ମାନୀକୁ ଫ୍ରାନ୍ସ ଭିତରକୁ ପଶିବା ପାଇଁ 6 ସମୟ ମିଳିଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ସମୟରେ ଫ୍ରାନ୍ସ ସେନା ଓ ବ୍ରିଟିଶ ସେନାମାନେ ରକ୍ଷଣାତ୍ମକ ପନ୍ଥା ଅବଲମ୍ବନ କରିଥିଲେ। ଏମାନେ ସେତେବେଳେ ଯଦି ଜର୍ମାନୀ ଉପରେ ଆକ୍ରମଣ କରିଥାନ୍ତେ ତାହେଲେ ହୁଏତ ପରିଣତି ଅଲଗା ହୋଇଥାନ୍ତା, କିନ୍ତୁ ଏହି ଡିଫେନ୍ସିଭ ମନୋଭାବ ହିଁ ଫ୍ରାନ୍ସକୁ ବର୍ବାଦ କରିବା ପାଇଁ ପର୍ଯ୍ୟାପ୍ତ ଥିଲା। ପୋଲାଣ୍ଡକୁ ଜିତିଲା ପରେ 6 ଅବଧିରେ ହିଟଲରକୁ ଫ୍ରାନ୍ସ ଭିତରେ ପଶିବା ପାଇଁ ଯଥେଷ୍ଟ ସମୟ ମିଳିଯାଇଥିଲା। ଏହାପରେ 9 ମେ 1940ରେ ଜର୍ମାନୀର ବାୟୁସେନା ଲୁପ୍ତେ ଭାଷା ହଲାଣ୍ଡ, ଲକ୍ସେମବର୍ଗ ଏବଂ ବେଲଜିୟମ ଉପରେ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଲେ। ରାତି ସାରା ଏତେ ଭୟଙ୍କର ବୋମାମାଡ଼ ହେଲା ଯେ 10 ମେ 1940 ସକାଳୁ ହଲାଣ୍ଡକୁ ପୁରା କବ୍ଜା କରିନେଇଥିଲା ଜର୍ମାନ ସେନା। ଏତେବେଳକୁ ଜର୍ମାନୀ ପାଖରେ ପ୍ରାୟ 155 ଡିଭିଜନ କାମ କରୁଥିଲା, ଯେଉଁଥିରେ 34 ସୈନ୍ୟ କାମ କରୁଥିଲେ। ଜର୍ମାନ ପାଖରେ ଯେତକ ବି ଟ୍ୟାଙ୍କ ଥିଲା ସେତକ ରେଡ଼ିଓ କନେକ୍ଟିଭିଟିରେ ରହିଥିଲା, କିନ୍ତୁ ଫ୍ରାନ୍ସ ପାଖରେ ଯେତକ ଟ୍ୟାଙ୍କ ଥିଲା ଏମାନଙ୍କ ପାଖରେ ରେଡ଼ିଓ ସଞ୍ଚାର ମାଧ୍ୟମ ନଥିଲା। ଫଳରେ ଏମାନେ ଝଣ୍ଡା ଦେଖି ଜଣେ ଅନ୍ୟ ଜଣକୁ ସିଗ୍ନାଲ ଦେବା ଦେଖାଇ ଦେଉଥିଲା। ତେଣୁ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଜର୍ମାନୀ ଟିକିଏ ଆଗରେ ଥିଲା। ତେବେ ସବୁଠୁ ବଡ଼ କଥା ହେଲା 9 ଏପ୍ରିଲ 1940 ବେଳକୁ ଜର୍ମାନ ଯେତେବେଳେ ନରୱେ ଉପରେ ଆକ୍ରମଣ କଲା ସେତେବେଳେ ମଧ୍ୟ ଫ୍ରାନ୍ସ ଏବଂ ବ୍ରିଟିଶ ସୈନ୍ୟମାନେ ଡିଫେନ୍ସିଭ ମନୋଭାବରେ ରହିଥିଲେ। ଏମାନେ କାହାକୁ ଅପେକ୍ଷା କରିଥିଲେ, ଜର୍ମାନୀ ଫ୍ରାନ୍ସ ଭିତରକୁ ଧସେଇ ପଶିଲେ ଯୁଦ୍ଧ କରିବା ପାଇଁ, ନା
ଜର୍ମାନୀର କଳାକୌଶଳକୁ ପରଖିବା ପାଇଁ ସେ କଥା ଆଜି ଯାଏଁ ଇତିହାସରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ରହିଛି। ତେବେ ସବୁଠୁ ବଡ଼ କଥା, 9 ମେ 1940 ପରେ ପରେ 10 ମେ ବେଳକୁ ବେଲଜିୟମର ରାଜା ସରେଣ୍ଡର କରିଯାଇଥିଲେ ଜର୍ମାନୀ ପାଖରେ। ତତ୍କାଳୀନ ରାଜା ଲିଓପୋଲ୍ଡ ଜର୍ମାନୀ ଆଗରେ ସରେଣ୍ଡର କରିଯିବା ପରେ ଏକ ରକମ ଭାଙ୍ଗି ପଡ଼ିଥିଲା ଫ୍ରାନ୍ସ। 15 ରୁ 27 ମେ 1940 ବେଳକୁ ଆର୍ଥନେସ୍ ଜଙ୍ଗଲ ଭିତରକୁ ଧସେଇ ପଶିଲେ ଜର୍ମାନ ସେନା। ହେଲେ ଜର୍ମାନୀର ଟ୍ୟାଙ୍କକୁ ଅଟକାଇ ପାରିନଥିଲା ଏହି ଜଙ୍ଗଲ। ଧୀରେ ଧୀରେ ଏମାନେ ଜଙ୍ଗଲ ପାର ହୋଇ ଜର୍ମାନୀ ଭିତରକୁ ପଶିବା ଆରମ୍ଭ କଲେ। କିନ୍ତୁ ଏହି ସମୟରେ ହିଟଲର ସେନାକୁ ଆଦେଶ ଦେଲେ କି ଆଗକୁ ନ ସମଗ୍ର ଫ୍ରାନ୍ସକୁ ଘେରିଯିବା ପାଇଁ ଚତୁର୍ଥୀ କରୁ, ଯେଉଁଠି ବ୍ରିଟିଶ ଏବଂ ଫ୍ରାନ୍ସ ସୈନ୍ୟ ରହିଛନ୍ତି ଏମାନଙ୍କୁ ଚତୁର୍ଦିଗରୁ ଘେରିବା ଆରମ୍ଭ କଲେ ଜର୍ମାନୀ ସେନାମାନେ। ଫଳରେ ଫ୍ରାନ୍ସ ଏବଂ ବ୍ରିଟିଶ ସୈନ୍ୟମାନଙ୍କ ପାଖରେ ଆଉ ବିକଳ୍ପ କିଛି ନଥିଲା। ଯେଉଁ ଗୋଟିଏ ବିକଳ୍ପ ଥିଲା ତାହା ହେଲା ସମୁଦ୍ର। ତିନିପଟରୁ ଜର୍ମାନୀ ସେନା ଘେରିସାରିଲା ପରେ ସମୁଦ୍ରରେ କିଛି ସୈନ୍ୟ ପଳାଇବାରେ ସକ୍ଷମ ହୋଇଥିଲେ ସତ, କିନ୍ତୁ ଫ୍ରାନ୍ସ କବଳିତ ହୋଇଯାଇଥିଲା ଜର୍ମାନୀ ପାଖରେ। ତେବେ ଏହି ସମଗ୍ର ଯୁଦ୍ଧ ଭିତରେ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଇତିହାସକାରମାନେ ବୁଝିପାରିନାହାନ୍ତି, ତାହା ହେଲା ମ୍ୟୁଜ୍ ନଦୀର କଥା। ଫ୍ରାନ୍ସର ଯେଉଁ ମ୍ୟୁଜ୍ ନଦୀ ରହିଛି ଏଥିରେ 6ଟି ପୋଲ ରହିଛି। କୁହାଯାଏ ଯଦି ଫ୍ରାନ୍ସ ସୈନ୍ୟମାନେ ଏହି ପୋଲଗୁଡ଼ିକୁ ବି ଯଦି ଭାଙ୍ଗି ଦେଇଥାନ୍ତେ ତାହେଲେ ଜର୍ମାନୀ ସେନା ସହଜରେ ଫ୍ରାନ୍ସରେ ପ୍ରବେଶ କରିପାରିନଥାନ୍ତି। କିନ୍ତୁ ଆଗକୁ ବଢ଼ୁ ବଢ଼ୁ ଏହି ପୋଲ ପାଖରେ ଯେତେବେଳେ ଜର୍ମାନ ସେନା ପହଞ୍ଚିଲା ସେମାନେ ବି ଚକିତ ହୋଇଗଲେ ଯେ ଫ୍ରାନ୍ସ ସେନା ଏତେ ବଡ଼ ଭୁଲ କଲେ କେମିତି, କାହିଁକି ଏ ପୋଲକୁ ଭାଙ୍ଗିଲେ ନାହିଁ। ତଥାପି ଏତେବେଳକୁ ପ୍ୟାରିସ୍ ଅକ୍ତିଆର ହୋଇଯାଇଥିଲା ଜର୍ମାନୀ ହାତରେ। ଏହି ସମୟରେ ଇଟାଲୀ ମଧ୍ୟ ଫ୍ରାନ୍ସ ଏବଂ ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଆନୁଷ୍ଠାନିକ ଭାବେ ଇଟାଲୀର ରାଜଦୂତ ବ୍ରିଟିଶ ଏବଂ ଫ୍ରାନ୍ସର ରାଜଦୂତ ଆଗରେ ଯୁଦ୍ଧ ଘୋଷଣା କରିଥିଲେ। ସେତେବେଳେ ଫ୍ରାନ୍ସର ରାଜଦୂତ ଇଟାଲୀ ସରକାରକୁ କହିଥିଲା କି ଯେଉଁ ବ୍ୟକ୍ତି ତଳେ ପଡ଼ି ଛଟପଟ ହେଉଛି ତାକୁ ଆଉ ଛୁରା ମାରିବାର ଆବଶ୍ୟକତା କ'ଣ। ଏମିତି ଭିତରେ ନିଶେଷ ହୋଇଯାଇଥିଲା ଫ୍ରାନ୍ସର ସୁପର ପାୱାର। 14 ଜୁନ୍ 1940 ସେଇ ଫ୍ରାନ୍ସର ପ୍ୟାରିସର ରାଜସଡ଼କରେ ରାଜ କରୁଥିଲା ଜର୍ମାନୀ ସେନାଙ୍କର ବୁଟ ଶବ୍ଦ। ଏମିତି ଭାବରେ ଫ୍ରାନ୍ସ ଭଳି ଏକ ବିରାଟ ସୁପର ପାୱାର ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଅସ୍ତମିତ ସୂର୍ଯ୍ୟରେ ନିଜର ପ୍ରତିଛବି ଦେଖୁଥିଲା। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି, କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ। ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।